ଏଇ ସାଙ୍ଗମାନେ ଜାଣିଛନ୍ତି କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଯାଇଛି। କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ଖାଇ ଖାଇ ଆଉ ପାଟିକି ଦେଖୁନାହିଁ। ମୋ ସ୍ୱାମୀ କ'ଣ କଲେ ନା ଅର୍ଡ଼ର ଦେଇଦେଲେ, ହେଇ ଟିକେ ଚାଉମିନ କଲ। ମୁଁ କହିଲି ହଉ ଠିକ୍ ଅଛି, ଯାଅ ବଜାରରୁ ନେଇ ଆସିବ। ସ୍ୱାମୀ ଶୀଘ୍ର ଯାଇ ବଜାରରୁ ଧାଇଁ ପଡ଼ି ଶୀଘ୍ର ଚାଉମିନ ସମସ୍ତ ଦ୍ରବ୍ୟ ନେଇ ଆସିଥିଲେ। ତାକୁ ମୁଁ ଫଟାଫଟ କ'ଣ କରିଥିଲି ନା କାଟି କୁଟି ସଫାସୁତୁରା କରି ତାକୁ ଭଲ ଭାବରେ ଚାଉମିନକୁ ଗୋଟେ ପାତ୍ରକୁ କାଢ଼ି ଦେଇ ତାପରେ କରେଇଟାକୁ ଗରମ କରି ତା ଦେହରେ ସମସ୍ତ ପରିବାକୁ ତେଲରେ ଭଲସେ ଭାଜି ଦେଇଥିଲି। ଆମର ତ କାର୍ତ୍ତିକ ମାସ ବିନା ପିଆଜ ରସୁଣ, ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଦେଖନ୍ତୁ ସବୁ ମସଲା ବିନା ପିଆଜ ରସୁଣ ମସଲାକୁ ପକାଇ ଦେଇଥିଲି। ତାପରେ ତାକୁ ଘାଣ୍ଟି ଘୁଣ୍ଟି ପ୍ରସ୍ତୁତ କରିଦେଇଥିଲି ଗୋଟେ ଭେଜ୍ ବିରିୟାନୀ, ଯାହାକୁ ମୋ ଛୁଆ ଦୁଇଟା ଆଉ ମୋ ସ୍ୱାମୀ ଖାଇ ପୁରା ଫିଦା ହୋଇଯାଇଥିଲେ। ଆଉ ମୋତେ କହିଥିଲେ ବିରିୟାନୀ ହେଇଛି। ତାପରେ ଟିକେ ଟମାଟର ସକ୍ସଟା ବି ପକାଇ ଦେଇଥିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ତିସାର ଗୁଡ଼ର କେମିତି ଖାଉଛନ୍ତି, ଆଉ ତା ଦେହରେ ଟମାଟର ସକ୍ସ ପକାଇ ଗୁଡ଼